ବିବାନ କ'ଣ ପଢ଼ୁଛୁ କ'ଣ ପଢ଼ୁଛୁ ambulance ଆମ୍ବୁଲାନ୍ସ ଆଉ କୋଉଟା କ'ଣ tato ଟ୍ରାକ୍ଟର ଆଉ bus ବସ୍ ଆଉ ସେଟା କ'ଣ ଟେମ୍ପୋ ସେଟା truck ହଁ ଆଉ ଏଇଟା ସେଟା କ'ଣ ଟ୍ରେନ୍ Train. ହଁ ଗୁଡ୍ ବୟ ହଁ ସେଟା କ'ଣ fire truck ଆମର ଫାୟାର ଟ୍ରକ୍ ନା ଏଟା ଫାୟାର ଇଞ୍ଜିନ୍ ସେଟା କ'ଣ fire truck ବାଲି ଟ୍ରକ୍ ନାହିଁ ସେଟା ଫାୟାର ଇଞ୍ଜିନ୍ ଦମକଳ ଗାଡ଼ି ସେଟା କ'ଣ ଗାଡ଼ି ଦମକଳ ଗାଡ଼ି ଗାଡ଼ି ହଁ ତୁ କ'ଣ ଖାଇଛୁ କହିଦେଲୁ ବାବା ଏଇଟା ବିବାନ ଚୁଟି ପାରିଛି ରେ ଚୁଟି ଦେଖେ ଚୁଟି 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 ଫିଟି ଗଲାଣି ଚୁଟି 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 truck ଟ୍ରକ୍ ଆସିଛି এটা କ'ଣ ଲାଗିଛି ଦେଖିଲୁ କ'ଣ ଲାଗିଛି ଅପରିଷ୍କାର କରିକି ପାଟି ଫାଟି ସବୁ এটা କ'ଣ ଲାଗିଛି ଏଠି ହଁ କ'ଣ ଦେଖି ତୁ ବ୍ଲସ୍ ଲଗେଇଛୁ ଦେଖି ଦେଖି ଗାଲା ଇମା ପିଙ୍କି ପିଙ୍କି ଦେଇଛି ପିଙ୍କି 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 ତମ ଜିଲ୍ଲା ନା କ'ଣ ଜିଲ୍ଲା ହଁ କ'ଣ କହ ଏଇ ମାଡ଼ ଖାଇବ ଏଇଟା ଜିଲ୍ଲା ନା କହ ଜିଲ୍ଲା ନା କହ ଜିଲ୍ଲା ନା କ'ଣ ଜିଲ୍ଲା ନା ଜିଲ୍ଲା ନା ଜିଲ୍ଲା ନା ବିବାନ କେତେବେଳେ ମନେ ପଡ଼ୁନି କ'ଣ ମାଲୋ ବାରୁତେ ବାଜୁଛି